ଉଠଉଛେ ଏଟା ଅଲଗା ଖାଣ୍ଡିଆ ମାଙ୍କଡଟା କେତେ ଆଡେ ବୁଲୁଛୁ ଇଣ୍ଡିଆ ସାରା ବୁଲୁଛୁ ତାକୁ ଦେଖିନି ସେଠି ଖାଇବୁ ନା କଦଳୀ ଅଛି ନା ଦେ ତାକୁ କଦଳୀ ଦେ ଟିକେ ଏଇଠି ଦେ ସେ ଉପରକୁ ଦେ ମଙ୍ଗଳବାର ନା ଗୋଟେ ହାତ ନାଇଁ କାଟି ଦେଇଛି ନା ସେ ରାଗି ପାକୁ ଟିକେ से बिस्कुटा खाई ढुंगुचे ସେଇଟା ବଢ଼ିଆ ନାଗଲା नहीं पड़ेला ସେ ବିସ୍କୁଟଟା लीला ଟିକେ କାଟି ଦିଅ ମୁଁ ଏଠି ଖାଉ ମାର ମାନେ ଶୁଙ୍ଘନ୍ତି ବି ହଁ ଏ ଶୁଙ୍ଗୁଛି କେରକ ଟେଷ୍ଟ ନାଗୁ ସେଇଟା କାଟି ଦେଇ ଆଉ ଗୋଟେ କର ଅଧା ଅଧା ମଝିରେ